আজি এটা খুশির দিবস আমার আমার এটি গোটে বিউটি পার্লর ট্রেনিং পাই আম স্কিল ডেভেলপমেন্ট ডিপার্টমেন্ট সাংরে গোটে পার্টনারশিপ করলু যা থ্রুরে ইন্ডলজ বিউটি সেলুন চেন আমার কয়েদী মানে হেয়ার কটিং সেলুন বিউটি পার্লর মেকআপ অর অন্যান্য বিউটি টেকনিক শিখাইবা পাই বন্দোবস্ত করা হয়েছিল। ତା ଭିତରେ ମେଲ୍ ଅର୍ ଫିମେଲ୍ ଇନମେଟ୍ସ ଅଛନ୍ତି। ଆମର ଆଶା କି ଏଇଟା ଟ୍ରେନିଂ ପରେ ସେମାନେ ବାହାରେ ସୋସାଇଟିରେ ଯାଇକି ସେମାନେ ଭଲ କାମ କରିପାରିବେ। ଆଉ ତା'ର ଗୋଟେ ଉଦାହରଣ ବି ହେଉଛି ଆମର ଚାରି ପାଞ୍ଚ ଜଣ ଅଲରେଡ଼ି ଶିଖିକି ବାହାରକୁ ଯାଇଛନ୍ତି ଅର୍ କେତେଜଣ ତାଙ୍କର ନିଜେ କାମଟା ଆରମ୍ଭ କରିଛନ୍ତି। ସୋ ଆମର ଆଶା ରହିଛି ଏବେ ପଚାଶ ଜଣ ଆଜି ଆମ ଟ୍ରେନିଂ ସାର୍ଟିଫିକେଟ୍ ପାଇଲେ ନେକ୍ସଟ ବ୍ୟାଚ୍ରେ ଆଉ 30-40 ଜଣ ପାଇବେ। ତ ପାଖାପାଖି 100 ଲୋକକୁ ଆମ ଏଠି ଟ୍ରେନ୍ କରିବା। ସିମିଲର ଟ୍ରେନିଂ ଆମର ଆରମ୍ଭ ହେବ ଭୁବନେଶ୍ୱର ଜେଲ୍ରେ ବି। ଆଉ ଏଇ ଟ୍ରେନିଂଟା ଯେଉଁ ବିୟୁଟି ସେଲୁନ୍ ଟ୍ରେନିଂ ରହିଲା ଏଇ ଟ୍ରେନିଂଟା ଆମ ଆଶା କରୁଛୁ। ଆମର ଗୋଟେ ଚେଷ୍ଟା ରହୁଛି କି ଓଡ଼ିଶାର ଅନ୍ୟ ବିଭିନ୍ନ ଜେଲ୍ରେ ବ୍ରହ୍ମପୁର ସମ୍ବଲପୁର ଅନୁଗୁଳ ବାଲେଶ୍ୱର ଆଦି ଏଇ ଜାଗାରେ ବି ଏଇ ଟ୍ରେନିଂକୁ ଏକ୍ସଟେଣ୍ଡ କରିବା ଯାହା ଯୋଗୁଁ କି କଏଦୀମାନେ ଗୋଟେ ସ୍କିଲ୍ ଡେଭେଲପ୍ କରିବେ ଆଉ ତାଙ୍କର ନିଜେ ଜୀବିକା ଅର୍ଜିତ କରିପାରିବେ। ତା ଛାଡ଼ି ଅନ୍ୟାନ୍ୟ ସ୍କିଲ୍ସ ବି ଆମେ ବହୁତ ଚେଷ୍ଟା କରୁଛୁ। ବିଭିନ୍ନ ପ୍ରକାର ସ୍କିଲ୍ ମେଡ଼ିକାଲ ଯେମିତି ପାରାମେଡ଼ିକ୍ ସ୍କିଲ୍ ହେଲା କି ପ୍ଲମ୍ବିଂ କି ଏୟାର କଣ୍ଡିସନିଂ ରିପେୟାର ମୋବାଇଲ ରିପେୟାର ବିଭିନ୍ନ ପ୍ରକାର ସ୍କିଲ୍ ଆମ ଜେଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା ଚେଷ୍ଟା କରୁଛୁ। ମୋର ମେସେଜ୍ ଦେବା ଦରକାର ନାହିଁ, ଆମର ତ କାମ ଦ ୱାର୍କ ସ୍ପିକ୍ସ ଫର୍ ଇଟ୍ସେଲ୍ଫ। ସୋ ଆଜି ଆମ ଯେତେବେଳେ ଏଇ କଏଦୀମାନଙ୍କୁ ଦେଖୁଥିଲୁ ତା ଭିତରୁ 50 ଜଣ ଭିତରୁ 20 ଜଣ ଲେଡ଼ିଜ୍ ଅଛନ୍ତି ଆଣ୍ଡ ସେମାନେ ବହୁତ ଉତ୍ସାହିତ ଏଇ ଟ୍ରେନିଂ ପାଇକେ ଆଣ୍ଡ ଆମର ପୂର୍ଣ୍ଣ ବିଶ୍ୱାସ ଦ୍ୟାଟ୍ ଏଇ ସବୁ ଟ୍ରେନିଂ ପରେ ସେମାନେ ନିଜେ ଜୀବିକା ଅର୍ଜିତ କରିପାରିବେ। ଏଇଟା ଗୋଟେ ଏଇଭଳିଆ ସ୍କିଲ୍ କି ଇଭନ୍ ସବୁ ସୋସାଇଟିରେ ପୁରା ଯେଉଁଠି ବି ଗଲେ ସେମାନେ ସେଲ୍ଫ ସଫିସିଏଣ୍ଟ ହୋଇପାରିବେ। ନିଜେ ତାଙ୍କ ଆଉ କାହାର ପାଖରେ ଚାକିରି କରିବା ଦରକାର ନାହିଁ, ନିଜେ ନା ତାଙ୍କର ଘରେ ଏଇ ବିଜନେସ୍ ଆରମ୍ଭ କରିକି 20-25 ହଜାର ଟଙ୍କା ବି ମାସିକିଆ ଅର୍ଜିତ କରିପାରିବେ। ସୋ ଇଟ୍ ଇଜ୍ ଆ ଗୁଡ଼୍ ଏକ୍ସପିରିଏନ୍ସ। ଏଇଟା ଆମର ଗୋଟେ ଚେଷ୍ଟା ଥିଲା, ଏଇଟା ପାଇଲଟ୍ ପ୍ରୋଜେକ୍ଟ ଥିଲା ଆଉ ଏଇଟା ସକ୍ସେସଫୁଲ୍ ହୋଇଛି। ଅର୍ ଆମର ଆଶା ଅଛି କି ଏଇ ପାଇଲଟ୍ ପ୍ରୋଜେକ୍ଟକୁ ଆମ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜେଲ୍ରେ ଆଉ ଏଷ୍ଟାବ୍ଲିଶ୍ କରିବା। ଧନ୍ୟବାଦ।